ଆମ୍ବ ମୋ ପୁଅ ଝିଅ ଆଣିଥିଲେ, ତାକୁ ଭଲ ଭାବରେ ଧୋଇ ପୋଛି ତାକୁ କାଟିଦେଲି। ଖରା ହେଉଥିଲା ବୋଲି ଟିକେ ଆଚାର କରିଦେବା ଆଉ। ତାପରେ ତାକୁ ଲୁଣ ହଳଦୀ ଗୋଳେଇକି ଟିକେ ଖରାରେ ଶୁଖେଇଦେଲି ଗୋଟେ ଦିନ। ଶୁଖିଗଲା ପରେ ଦେଖନ୍ତୁ ଆମର ହେଇଗଲା ଆଚାର ପାଇଁ ରେଡ଼ି। ତାପରେ ଏପଟେ ଗୁଡ଼ଟାକୁ ଟିକେ ପାଗ କଲି ଅଠା ଅଠା ହେଲା ପର୍ଯ୍ୟନ୍ତ। ଏପଟେ ଆମ୍ବ ଥୁଆ ହେଇଛି, କଟା ହେଇଥିବା ଆମ୍ବ। ଦେଖିବା ପାଗଟା ହେଇଛି ନା ନାହିଁ, ହେଇଗଲାଣି ଆଉ। ତାପରେ ଆମ୍ବ ତାକୁ ପକାଇଦେଲି ଆଉ ଦେଖନ୍ତୁ। ତାପରେ ତାକୁ ଗୋଳେଇ ଦେଲି। ତାର ପଟେ ପ୍ୟାନ୍ରେ କ'ଣ କଲି ନା ଟିକେ ଫୁଟଣ ଗରମ ଉଷୁମ କରି ତାକୁ ଦରଦର ଛେଚା କରିଦେଲି। ଦରଦର ଛେଚା କରିକି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ କୁଟା ଯାଇଥିବା ମସଲା ଆଉ ଜିରା ଧନିଆ ଗୁଣ୍ଡ, ଏପଟେ ଗରମ ଟିକେ ସୋରିଷ ତେଲ ଟିକେ ଗରମ କରି ହେଙ୍ଗୁ ଟିକେ ପକାଇ ଢାଳିଦେଲି ତା ଦେହରେ। ଦେଖନ୍ତୁ ଆମ ଆଚାର କଲର୍ କେମିତି ହେଇଛି। ତାପରେ ଡବାରେ ପୁରେଇ ତାକୁ ଷ୍ଟୋର୍ କରିଦେଇ ଆପଣ ବର୍ଷ ଯାକ ଖାଇପାରିବେ। ଚ୍ୟାନେଲ୍ ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।